ମୁଁ ରେମୁଣା କହୁଛି। ମୋ ଜନ୍ମ ଇତିହାସ ପ୍ରାଚୀନ ଆଉ ଗୌରବମୟ। 14 ବର୍ଷର ବନବାସ ପରେ ଅଯୋଧ୍ୟାକୁ ଫେରିବା ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ସୀତା ଓ ଲକ୍ଷ୍ମଣଙ୍କର ସ୍ପର୍ଶ ପାଇ ନିଜକୁ ଧନ୍ୟ ମନେ କରିଥିଲେ। ମାତା ସୀତାଙ୍କର ଶୁଦ୍ଧ ସ୍ନାନ ପାଇଁ ରାମଚନ୍ଦ୍ର ଶରାଘାତ କରି ମୋ ମାଟିରୁ ସପ୍ତଶରା ନଦୀ ଉତ୍ପନ୍ନ କରିଥିଲେ। ସୀତା ସ୍ନାନ ପରେ ଶ୍ରୀରାମଙ୍କ ସହ ରମଣ କରିଥିବାରୁ ମୋ ନାମ ରେମୁଣା ଭାବରେ ପରିଚୟ ପାଇଲା। ମୁଁ ଲାଙ୍ଗୁଳା ନରସିଂହ ଦେବଙ୍କ ନିର୍ମିତ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ ସର୍ବଜନ ବିଦିତ। ମୋ ଶରୀରରେ ଥିବା କ୍ଷୀରଚୋରା ମନ୍ଦିର, ରାମଚଣ୍ଡୀ ମନ୍ଦିର, ମାଧବେନ୍ଦ୍ରପୁରୀ ସମାଧି ମନ୍ଦିର, ଗାର୍ଗେଶ୍ୱର ମନ୍ଦିର, ସପ୍ତଶରା ନଦୀ ଏହି 5ଟି ପବିତ୍ର ସ୍ଥାନ ପାଇଁ ମୋତେ ପଞ୍ଚତୀର୍ଥ ରେମୁଣା ଭାବେ ସମସ୍ତେ ଭକ୍ତିପୂତ ପ୍ରଣାମ ଜଣାନ୍ତି। ପୃଥିବୀ ପ୍ରସିଦ୍ଧ ଟୀକାକାର ଶ୍ରୀଧର ସ୍ୱାମୀ, ଦାର୍ଶନିକ ବଳଦେବ ବିଦ୍ୟାଭୂଷଣ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ନୃତ୍ୟଶିଳ୍ପୀ ରମଣୀ ରଞ୍ଜନଙ୍କ ପରି ଅନେକ କୃତି ସନ୍ତାନ ମୋ ମାଟିରେ ଜନ୍ମଲାଭ କରି ମୋତେ ଗୌରବମଣ୍ଡିତ କରିଛନ୍ତି। କାରିଗରୀ ଶିଳ୍ପ, ବିଶେଷ କରି କଂସା ପିତ୍ତଳ କାରିଗରୀ ପାଇଁ ମୋର ଖ୍ୟାତି ରହିଥିଲେ ମଧ୍ୟ ଆଧୁନିକତାର ଯନ୍ତ୍ର ସଭ୍ୟତାରେ ପେଶି ହେଇ ପୂର୍ବ ସମ୍ମାନରେ ଆଞ୍ଚ ଆସିଛି। ତଥାପି ସାମ୍ପ୍ରତିକ ସମୟର କୃତ୍ୟ କୀର୍ତ୍ତି ମୋତେ କିଛି ମାତ୍ରାରେ ସମ୍ମାନ ଦେଇଛି। ତନ୍ମଧ୍ୟରୁ ଫକୀରମୋହନ ବିଶ୍ୱବିଦ୍ୟାଳୟ, ସରକାରୀ ଡାକ୍ତରଖାନା, ସରକାରୀ ପଲିଟେକ୍ନିକ୍, ଅଗ୍ନିଶମ ସେବା ଅନୁଷ୍ଠାନ, ତହସିଲ କାର୍ଯ୍ୟାଳୟ ଅନ୍ୟତମ। ମୋ କୋଳରେ ବାସ କରୁଥିବା ସନ୍ତାନମାନଙ୍କୁ ମୋର ଖାଲି ଏତିକି ନିବେଦନ, ମୋର ହୃତ ଗୌରବକୁ ଫେରାଇ ଆଣିବା ସହ ନିଜ ଜନ୍ମ ମାଟିକୁ ବିଶ୍ୱ ଦରବାରରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବାରେ ଚେଷ୍ଟିତ ହୁଅନ୍ତୁ। ମୋତେ ଆହୁରି ରମଣୀୟ କରି ଗଢ଼ି ତୋଳିବାରେ ସହାୟକ ହୋଇ ମୋ ନାମକୁ ସାର୍ଥକ କରନ୍ତୁ ଆଉ ଉତ୍ତର ପିଢ଼ି ପାଇଁ ଉଦାହରଣ ସାଜନ୍ତୁ। ମୁଁ ରେମୁଣା ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବାରେ ବ୍ରତୀ ହୁଅନ୍ତୁ। ହୁଏତ ଏହା ହିଁ ହେବ ମୋ ସମ୍ମାନ ପାଇଁ ମୋ ସନ୍ତାନମାନଙ୍କର ଶ୍ରେଷ୍ଠ ନିଦର୍ଶନ।